ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ଅଗଷ୍ଟ 16 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେର୍ ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ ପ୍ରଥମ ବଡ଼ ଖବର ଦେଖନ୍ତୁ। ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ବଡ଼ ଘୋଷଣା। ଗୁରୁବାର ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଏମିତିକି ଋତୁସ୍ରାବ ପାଇଁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ମିଳିବ ଦିନେ ଛୁଟି। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଏହି ନିୟମ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯାଉଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100-ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସିଥିଲା, ଏହା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ପୂର୍ବରୁ ବିହାର ଓ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ଏବେ ଓଡ଼ିଶା ମହିଳା କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଉଭୟ ସରକାରୀ ଓ ଘରୋଇ ସଂସ୍ଥାରେ କାମ କରୁଥିବା ମହିଳାଙ୍କୁ ମିଳିବ ଏହି ସୁବିଧା। ଏହି ଛୁଟି ଅବସ୍ଥାନ ରହିବ। ପୂର୍ବରୁ ମହିଳାଙ୍କୁ ମାସିକ ଋତୁଚକ୍ର ଛୁଟି ନେଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା, ମାତ୍ର ସୁପ୍ରିମକୋର୍ଟ ଏଥିରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ତା ସହିତ ଦେଖନ୍ତୁ, ଲାଲକିଲ୍ଲାରୁ ବଡ଼ ଘୋଷଣା କଲେ ମୋଦି, 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ଗୁରୁବାର ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଲଗାତାର 11 ଥର ପାଇଁ ପତାକା ଉତ୍ତୋଳନ କରିଛନ୍ତି। ଏଥର 11 ବର୍ଷରୁ 18,000 ଅତିଥି ଆକର୍ଷଣ କେନ୍ଦ୍ର ପାଲଟିଛି। ବିଶେଷ କଥା ହେଉଛି ଏହି 6,000 ସ୍ୱତନ୍ତ୍ର ଅତିଥିଙ୍କ ମଧ୍ୟରୁ ମହିଳା, କୃଷକ, ଯୁବକ ଏବଂ ଗରିବ ଶ୍ରେଣୀର ଲୋକ ଅଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶକୁ ବିକାଶର ବାର୍ତ୍ତା ଦେଇଛନ୍ତି ଏବଂ ସେ 2047 ସୁଦ୍ଧା ଦେଶର ବିକାଶ ପାଇଁ ଜନସାଧାରଣଙ୍କ ନିକଟରେ ନିଜର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ମୋଦି କହିଛନ୍ତି ପ୍ରାୟ 25,000 ଯୁବକ ଡାକ୍ତରୀ ଶିକ୍ଷା ପାଇଁ ବିଦେଶ ଯାଉଛନ୍ତି, ତେଣୁ ଆସନ୍ତା 5 ବର୍ଷ ମଧ୍ୟରେ ମେଡିକାଲରେ 75,000 ନୂତନ ସିଟ୍ ସୃଷ୍ଟି ହେବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଚାଲନ୍ତୁ ବଡ଼ ଖବର ଦେଖନ୍ତୁ। ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବା ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଯୁକ୍ତ 3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାରରେ ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ମାଲକାନଗିରି ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜିଲ୍ଲାର ଉନ୍ନତି ନେଇ ସମୀକ୍ଷା ବୈଠକରେ ବି ସାମିଲ ହୋଇଛନ୍ତି। ଏହି ସମୟରେ କଲେଜ ପାଠପଢ଼ାକୁ ନେଇ ଏହି ବଡ଼ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ। ଚାଲନ୍ତୁ ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆଜି ନେଇପାରେ ଲଘୁଚାପ ରୂପ। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଜି ନେଇପାରେ ଏହା ଲଘୁଚାପ ରୂପ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଦର୍ଶାଯାଇଛି। ସେହିପରି 17 ତାରିଖରେ ମଧ୍ୟ ସମାନ ସ୍ଥିତି ନେଇ ପାଣିପାଗ କେନ୍ଦ୍ର କହିଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆଜି ପାଇଁ 12 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଦେଖନ୍ତୁ। ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। 75 ବର୍ଷରୁ ଅଧିକ ଧାର୍ମିକ ପାତର ଅନ୍ତର ଦେଶକୁ ମୁକ୍ତ କରି ଏକକ ଆଇନ ଲାଗୁ କରିବାକୁ ଆହ୍ୱାନ। ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଏକକ ଆଇନ ଲାଗୁ କରିବାର ଆବଶ୍ୟକତା ଥିବା ସ୍ୱାଧୀନତା ଦିବସରେ ଉଦ୍ବୋଧନରେ କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଦେଶକୁ ଭାଗଭାଗ କରୁଥିବା ଆଇନ ଆଧୁନିକ ସମାଜରେ ଆବଶ୍ୟକତା ନାହିଁ। ୟୁସିସି ଲାଗୁ କରିବା ଉପରେ ବଡ଼ ଧରଣର ଆଲୋଚନା ହେବାର ଆବଶ୍ୟକତା ରହିଛି। 75 ବର୍ଷରୁ ଅଧିକ ଧାର୍ମିକ ପାତର ଅନ୍ତର ଦେଶକୁ ମୁକ୍ତ କରିବା ସହ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ କରିବାକୁ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। 75 ବର୍ଷରୁ ଅଧିକ ଧାର୍ମିକ ପାତର ଅନ୍ତରରୁ ଦେଶକୁ ମୁକ୍ତ କରି ଏକକ ଆଇନ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ଦେଶରେ ଏକକ ଆଇନ ବ୍ୟବସ୍ଥା ଲାଗୁ ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି। ତା ସହିତ ଦେଖନ୍ତୁ ବିହାର ସରକାରଙ୍କ ବଡ଼ ଘୋଷଣା, ଯୁବପିଢ଼ିଙ୍କୁ ଦିଆଯିବ 12 ଲକ୍ଷ ନିଯୁକ୍ତି। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ଅବସରରେ ସେ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା ସମ୍ବନ୍ଧରେ ଏକ ବଡ଼ ଘୋଷଣା କରିଛନ୍ତି। 10 ଲକ୍ଷ ସରକାରୀ ନିଯୁକ୍ତି ଦେବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା, ବର୍ତ୍ତମାନ ଏହାକୁ ବଢ଼ାଇ 12 ଲକ୍ଷ କରିଦିଆଯାଇଛି। ଆସନ୍ତା ନିର୍ବାଚନ ପୂର୍ବରୁ ରାଜ୍ୟରେ 12 ଲକ୍ଷ ନିଯୁକ୍ତି ଦିଆଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 2020ରେ 10 ଲକ୍ଷ ରୋଜଗାର ଦେବା ନେଇ ଘୋଷଣା କରିଥିଲେ, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ 16 ହଜାର ଯୁବକ ଯୁବତୀ ଉପକୃତ ହୋଇ ନିଯୁକ୍ତି ପାଇଛନ୍ତି। ଆହୁରି 2 ଲକ୍ଷ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ସରିଛି। ଏଥିସହିତ ଆସନ୍ତା ବର୍ଷ ନିର୍ବାଚନ ପୂର୍ବରୁ ରାଜ୍ୟର ଯୁବପିଢ଼ିଙ୍କୁ 10 ଲକ୍ଷ ନିଯୁକ୍ତି ପରିବର୍ତ୍ତେ 12 ଲକ୍ଷ ନିଯୁକ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଚାଲନ୍ତୁ ଖବର ଅଛି।
ଆଦିବାସୀ ସୀମାରେ ବାଂଲାଦେଶୀ ଭୟ ପାରାଦୀପ ଦେଇ ପଶି ଆସିଲେ 12 ଜଣ। ବାଂଲାଦେଶ ହିଂସାକୁ ନେଇ ଓଡ଼ିଶା ଉପକୂଳରେ ହାଇ ଆଲର୍ଟ ଜାରି ହୋଇଛି। ବାଂଲାଦେଶୀମାନେ ଉପକୂଳ କିମ୍ବା ସମୁଦ୍ର ତଟ ଦେଇ ପଶି ଆସୁଥିବାରୁ ସବୁଠି ହାଇ ଆଲର୍ଟ ଜାରି ହୋଇଛି। ତେବେ ଗୁରୁବାର ପାରାଦୀପ ଦେଇ 12 ଜଣ ସନ୍ଦିଗ୍ଧ ବାଂଲାଦେଶୀ ପଶି ଆସିଛନ୍ତି। ପାରାଦୀପ ଆଦର୍ଶ ଥାନା ପୋଲିସ ସେମାନଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ 12 ଜଣଙ୍କୁ ଅଟକ ରଖିଛି। ସମସ୍ତଙ୍କ ପରିଚୟପତ୍ର ଯାଞ୍ଚ ସହ ତଦନ୍ତ କରିଛି ପୋଲିସ। ଗୁରୁବାର ସକାଳେ ଏହି 12 ଜଣ କୋଲକାତାରୁ ବସ୍ରେ ଆସି ପାରାଦୀପ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ବାଂଲାଦେଶୀ ହୋଇଥିବା ସନ୍ଦେହ କରି ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ପରେ ପୋଲିସ ସମସ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସମସ୍ତ ସନ୍ଦିଗ୍ଧ କୋଲକାତାର ବାବୁଘାଟରୁ ଆସିଥିବା ଜଣାପଡ଼ିଛି। ସମସ୍ତ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ଏମାନେ ବାଂଲାଦେଶୀ ଅନୁପ୍ରବେଶକାରୀ କି ନୁହେଁ ସେ ନେଇ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର ଦେଖନ୍ତୁ। ସେପ୍ଟେମ୍ବରରେ ଜିଏସ୍ଟି ପରିଷଦ ବୈଠକ, ଟ୍ୟାକ୍ସ ସ୍ଲାବ ହ୍ରାସ ନେଇ ହୋଇପାରେ ବିଚାର। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସ୍ଟି ହଟାଇବା ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆସନ୍ତା ମାସ 9 ତାରିଖରେ ସାମଗ୍ରୀ ଏବଂ ସେବା ଟିକସ ପରିଷଦ ବୈଠକ ହେବାକୁ ଯାଉଛି। ଏହାକୁ କାଉନ୍ସିଲର 54ତମ ବୈଠକ ହେବ। ତେବେ ଏହି ବୈଠକରେ ଜିଏସ୍ଟି ହାରରେ ସଂଶୋଧନ ଏବଂ ଟିକସ ସ୍ଲାବ କମାଇବା ଉପରେ ବିଚାର କରାଯାଇପାରେ। ଆଗକୁ ଖବର ଦେଖନ୍ତୁ। ବଜ୍ରଘାତରେ 14 ଗାଈ ମୃତ। ନୟାଗଡ଼ ସଦର ଥାନା ପାଣିପଇଲା ନିକଟରେ ବଜ୍ରପାତରେ 14 ଗାଈଙ୍କ ମୃତ୍ୟୁ ଘଟିଛି। ଏକ ଆମ୍ବ ଗଛ ତଳେ ଗାଈଗୁଡ଼ିକ ଚରୁଥିବା ବେଳେ ବଜ୍ରପାତ ହୋଇଥିଲା। ସ୍ଥାନୀୟ ଖଡ଼ଗ ପ୍ରସାଦ ଏବଂ କାଦୁଆ ଗ୍ରାମର ଗାଈଗୁଡ଼ିକୁ ଚରିବା ପାଇଁ ଗାଈ ଚୋରାଳି ପାଣିପଇଲା ଚିନି କଳ ସାମ୍ନା ଆମ୍ବ ତଟାକୁ ନେଇଥିଲେ। ଅପରାହ୍ନ ପ୍ରାୟ 2:30 ସମୟରେ ହଠାତ୍ ବର୍ଷା ପବନ ଆସିବାରୁ ଚରାଳି ଗାଈଗୁଡ଼ିକୁ ଆମ୍ବ ତୋଟାରେ ଛାଡ଼ି ଦେଇ ସୁରକ୍ଷିତ ସ୍ଥାନକୁ ଚାଲି ଆସିଥିଲେ। ସେହି ସମୟରେ ହଠାତ୍ ବଜ୍ରପାତ ହୋଇଥିବାରୁ ଘଟଣାସ୍ଥଳରେ 14 ଗାଈଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ। ବିନା ସୁଧରେ ମିଳିବ 50 ଲକ୍ଷ ଲୋନ୍, ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଗୁରୁବାର ସାରା ଦେଶରେ ପାଳନ ହୋଇଛି ଭାରତର 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75,000 ମେଡିକାଲ ସିଟ୍ ଭେଟିଦେବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ବିନା ସୁଧରେ ଲୋନ୍ ଦେବା ପାଇଁ ଘୋଷଣା କରିଛନ୍ତି ଜଣେ ରାଜ୍ୟ ସରକାର। ଏଣିକି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ସାଧାରଣ ଲୋକେ। ତେବେ ଏଥିପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ, ଏନେଇ ମିଜୋରାମ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯୋଗ୍ୟ ଲୋକମାନଙ୍କୁ ଆର୍ଥିକ ସହାୟତା ଏବଂ ଜୀବନଯାପନରେ ସୁଧାର ଆଣିବାକୁ ଦୃଷ୍ଟିରେ ରଖି ମାଗଣା ସୁଧ ବ୍ୟବସ୍ଥା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚାଲନ୍ତୁ ବଡ଼ ଖବର ଦେଖନ୍ତୁ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ। ଖାଲିଥିବା 1.5 ଲକ୍ଷ ପଦ ପୂରଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପତାକା ଉତ୍ତୋଳନ କରିଛନ୍ତି ମୋହନ ମାଝୀ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଓଡ଼ିଆ ଜାତି ବେଶ ସ୍ୱାଭିମାନ, ସେମାନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲେ। ଓଡ଼ିଆ ଅସ୍ମିତା ସହ ଶିଖର ଛୁଆଙ୍କୁ ଉଦ୍ୟମ କରାଯିବ, ରାଜ୍ୟରେ ଖାଲିଥିବା ପଦବୀ ପୂରଣ ହେବ, 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରାଯିବା ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ମୋହନ ସରକାର। ଆଗକୁ ଖବର ଦେଖନ୍ତୁ। ବଳଭଦ୍ର ପଡ଼ିଯିବା ଘଟଣା ତଦନ୍ତକୁ ନେଇ ଅସନ୍ତୁଷ୍ଟ ସେବାୟତ। ଶ୍ରୀ ବଳଭଦ୍ର ଆଡ଼ପ ପହଣ୍ଡି ଅଘଟଣ ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଲେ ସେବାୟତ। ତଦନ୍ତ କରୁଥିବା 3 ଜଣିଆ କମିଟି ପ୍ରତିଆରି ନିଜ ସହ ଆଲୋଚନା ନ କରିବା କିମ୍ବା ତଦନ୍ତ ପରିସରଭୁକ୍ତ କରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ପ୍ରତିଆରି ନିଯୋଗ। ପରିଚାଳନା କମିଟି ସଦସ୍ୟ ତଥା ପ୍ରତିଆରି ନିଯୋଗ ମାଧବ ମହାପାତ୍ର ଅଭିଯୋଗ ଆଣିଛନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ସେବାୟତ ଗୋଷ୍ଠୀଙ୍କୁ ରକ୍ଷା ଲାଗି ହୀନ ଚକ୍ରାନ୍ତ ଚାଲିଛି। ପ୍ରଶାସନ ଏଥିରୁ କ୍ଷାନ୍ତ ରହିବା ଉଚିତ, ନଚେତ ଆଗକୁ ବିଶୃଙ୍ଖଳା ଲାଗି ରହିବ। ଗତକାଲି 3 ଜଣିଆ କମିଟି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ରିପୋର୍ଟ ଦେଇଥିଲେ। ରିପୋର୍ଟକୁ ଆସନ୍ତା ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି। ଅଗଷ୍ଟ 17ରେ ସାରା ଦେଶରେ ପୁଣି ଧର୍ମଘଟ, ଆଇଏଏମ୍ଏ କଲା ଘୋଷଣା। କୋଲକାତାରେ ଗତରାତିରେ ଡାକ୍ତରଙ୍କ ପ୍ରଦର୍ଶନ ସମୟରେ ହୋଇଥିବା ଆକ୍ରମଣ ଭଙ୍ଗାରୁଜା ଘଟଣାକୁ ନେଇ ତାତିଲା ଆଇଏମ୍ଏ। ଆଇଏମ୍ଏ ପୁଣି ଧର୍ମଘଟ କରିବାକୁ ଘୋଷଣା କରିଛି। ରେସିଡେଣ୍ଟ ଡାକ୍ତରଙ୍କ ସଂଗଠନ 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଦିଲ୍ଲୀରେ ଭେଟିବା ପରେ ଧର୍ମଘଟ ଶେଷ କରିଥିଲା। ଦେଶର ଡାକ୍ତରଙ୍କ ସହ ଜଡ଼ିତ ସଂଗଠନଗୁଡ଼ିକ ସୁରକ୍ଷା ସମ୍ପର୍କ ସ୍ୱର ଉତ୍ତୋଳନ କରୁଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଅଗଷ୍ଟ 17ରେ ଦେଶବ୍ୟାପୀ ଧର୍ମଘଟ କରିବ ବୋଲି ଘୋଷଣା କରିଛି। କୋଲକାତାରେ ଜଣେ ମହିଳା ଡାକ୍ତରଙ୍କ ହତ୍ୟାକୁ ନେଇ ଆଇଏମ୍ଏ ଧର୍ମଘଟ କରିବ। ଡାକ୍ତରଖାନାଗୁଡ଼ିକୁ ନିରାପଦ ଅଞ୍ଚଳ ବୋଲି ଘୋଷଣା କରିବା ସହିତ ଆଇଏମ୍ଏ ତୁରନ୍ତ କେନ୍ଦ୍ରୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଦାବି କରିଛି। ଗତକାଲି ରାତିରେ କୋଲକାତାର ଆର୍ଜିକର ମେଡିକାଲ କଲେଜରେ ଘଟିଥିବା ହିଂସା ବିରୋଧରେ ଆଇଏମ୍ଏ ମଧ୍ୟ ବିରୋଧ କରିବ। ଏହା ସହିତ ଫେଡେରେସନ୍ ଅଫ୍ ରେସିଡେଣ୍ଟ ଡାକ୍ତର ସଂଘ ମଧ୍ୟ ଧର୍ମଘଟ କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର ଦେଖନ୍ତୁ। ଶହୀଦ ଯବାନଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା, ସ୍ୱାଧୀନତା ଦିବସରେ ରାଜ୍ୟପାଳଙ୍କ ଘୋଷଣା। ଗୁରୁବାର 78ତମ ସ୍ୱାଧୀନତା ଦିବସ ଅବସରରେ ଉତ୍ସବ ମୁଖର ହୋଇଛି ସାରା ଭାରତ। କିନ୍ତୁ ଗତକାଲି ଭଳି ଦିନରେ କାନ୍ଦି ଉଠିଛି ଦେଶକୁ ରକ୍ଷା କରିବା ପାଇଁ ସୀମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାର। ଏହା ସହିତ ଏହି ଶୋକସନ୍ତପ୍ତ ପରିବାରର ଦୁଃଖରେ କାନ୍ଦୁଛି ଓଡ଼ିଶାର ଲୋକପ୍ରିୟ ଡିଜିଟାଲ ମିଡିଆ ଓଡ଼ିଶା ଭାସ୍କର। ତେଣୁ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ଭାସ୍କର ପରିବାର ତରଫରୁ ବୀର ଯବାନଙ୍କ ସ୍ମରଣ ଉଦ୍ଦେଶ୍ୟରେ ପାଳନ ହୋଇଯାଇଛି ମା ତୁଜେ ସଲାମ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ
ରାଜ୍ୟପାଳ ଶହୀଦ ଯବାନମାନଙ୍କୁ ଏକ ବଡ଼ ସମ୍ମାନ ଦେଇଛନ୍ତି। ଶହୀଦ ଯବାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟପାଳ। ଚାଲନ୍ତୁ ଖବର ଅଛି 16 ବର୍ଷର ସ୍କୁଲ ଛାତ୍ରଙ୍କୁ ନିର୍ମମ ହତ୍ୟା କଲେ ମାଓବାଦୀ। ସ୍ୱାଧୀନତା ଦିବସରେ ମାଓବାଦୀଙ୍କ ବର୍ବରକାଣ୍ଡ, 16 ବର୍ଷର ସ୍କୁଲ ଛାତ୍ରଙ୍କୁ ନିର୍ମମ ହତ୍ୟା। ପୋଲିସ ଇନ୍ଫର୍ମେସନ୍ ସନ୍ଦେହରେ ସ୍କୁଲ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଛତିଶଗଡ଼ ସୁକମାଞ୍ଚଳ ପୂର୍ବତୀ ଗାଁର ସ୍ୱୟଂ ଶଙ୍କରଙ୍କୁ ଧରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସ୍କୁଲରୁ ଘରକୁ ଫେରୁଥିଲେ ସ୍ୱୟଂ, ବୁଧବାର ବିଳମ୍ବ ରାତିରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସ୍ୱୟଂଙ୍କ ଦେହରେ ସ୍କୁଲ ଇନ୍ଫର୍ମ ରହିଛି। ମାଓ ନେତା ହିଡ଼ମାଙ୍କ ନିଜ ଗାଁ ହେଉଛି ପୂର୍ବତୀ, ଆଉ ସେହି ଗାଁର ଛାତ୍ରକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲେ ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।